ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିବା ପାର୍ଲାଖେମୁଣ୍ଡି ଯୁବ ଏସିଆ ସୌମ୍ୟ ରଞ୍ଜନ ମହାପାତ୍ର ଜଳିଯାଇ ପ୍ରାଣ ହରାଇବା ଘଟଣାକୁ କହିପାରିବା ଆମେ ମାସେ ପୁରିଗଲାଣି। ଏହି ସମ୍ବେଦନଶୀଳ ଘଟଣାର ତଦନ୍ତରେ ଜଟିଳତା କାରଣରୁ ପାରଳା ପୁଲିସକୁ ତଦନ୍ତରେ ସହଯୋଗ ପାଇଁ କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍କୁ ମଧ୍ୟ ପଠାଯାଇଥିଲା। ହେଲେ ଏହି ଘଟଣାର ରହସ୍ୟ ଉପରୁ ଏବେ ବି ପରଦା ହଟିପାରିଲାନି। ଗୋଟେ ମାସର ତଦନ୍ତ କାଳରେ ଏହା ଦୁର୍ଘଟଣା ଜନିତ ନା ସୌମ୍ୟଙ୍କ ପରିବାର ଲୋକେ ଆଣିଥିବା ଅଭିଯୋଗ ପ୍ରକାର ଏକ ସୁଚିନ୍ତିତ ହତ୍ୟା ଘଟଣା, ସେ ନେଇ କିଛି ବି ପୁଲିସ ସ୍ପଷ୍ଟ କରିପାରିନାହିଁ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଜଣ ଜଣ କରି 16 ଜଣଙ୍କୁ ପୁଲିସ ବିଭିନ୍ନ ପର୍ଯ୍ୟାୟରେ ଜେରା କରିସାରିଛି। 50 ଜଣଙ୍କ ବୟାନ ବି ରେକର୍ଡ କରିଛି। ଘଟଣାସ୍ଥଳରେ ସ୍ୱତନ୍ତ୍ର କ୍ରାଇମବ୍ରାଞ୍ଚ ଟିମ୍ ଓ ବୈଷୟିକ ଟିମ୍ ଛାନଭିନ୍ କରିଥିଲେ। ବ୍ୟବଚ୍ଛେଦ ରିପୋର୍ଟ ସମେତ ଅନ୍ୟାନ୍ୟ ବୈଷୟିକ ରିପୋର୍ଟ ମଧ୍ୟ ଆସିସାରିଛି। ତଥାପି ଏପର୍ଯ୍ୟନ୍ତ ରହସ୍ୟରୁ ଘଟଣା ବା କହିପାରିବା ଏହି ରହସ୍ୟରୁ ପରଦା ଉଠିପାରିନାହିଁ କି ଏପର୍ଯ୍ୟନ୍ତ ଘଟଣାର ରହସ୍ୟ ହଟାଇବାରେ ପୁଲିସ ସମର୍ଥ ବି ହୋଇନାହିଁ। ଗତ ଜୁଲାଇ ମାସ 12 ତାରିଖ ରାତ୍ରି 8:30 ସମୟରେ ପାର୍ଲାଖେମୁଣ୍ଡି DFO ବଙ୍ଗଳା ନିକଟରେ ଥିବା ସୌମ୍ୟ ରଞ୍ଜନ ମହାପାତ୍ରଙ୍କର ସରକାରୀ ବାସଭବନରେ ତାଙ୍କ ଦେହରେ ନିଆଁ ଲାଗିଯାଇଥିବା ଘଟଣା ଖବର ପ୍ରଚାରିତ ହୋଇଥିଲା। 13 ତାରିଖ ସକାଳେ ପ୍ରାୟ 7:00 ସମୟରେ ACF ସୌମ୍ୟ ରଞ୍ଜନ ମହାପାତ୍ର କଟକ ACV ମୃତ୍ୟୁବରଣ କରିଥିଲେ। ମୃତ୍ୟୁର କିଛି ଘଣ୍ଟା ପରେ ତାଙ୍କ ପରିବାର ଏହା ଏକ ହତ୍ୟା ବୋଲି ଅଭିଯୋଗ ଆଣିଥିଲେ। ଏହି ଆଧାରରେ ପୁଲିସ 302/120B ଅନୁସାରେ ହତ୍ୟା ମାମଲା ରୁଜୁ କରିଥିଲା। ଇତିମଧ୍ୟରେ ତତ୍କାଳୀନ ଗଜପତି SP ତପନ କୁମାର ପଟ୍ଟନାୟକ କାର୍ଯ୍ୟରୁ ମଧ୍ୟ ଅବସରଣ ଗ୍ରହଣ କରିସାରିଛନ୍ତି। ଅନ୍ୟପଟେ ଘଟଣାକୁ ଚପାଇ ଦେବା ପାଇଁ ପ୍ରୟାସ ଚାଲିଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ପରିବାର। ଗତ କିଛି ଦିନ ହେଲା ସୌମ୍ୟଙ୍କ ବାପା ଆଉ ତାଙ୍କ ମାମୁଁ CBI ତଦନ୍ତ ପାଇଁ ଦାବି କରୁଥିବା ସହ ଘଟଣାର ତଦନ୍ତ କରୁଥିବା ଅଧିକାରୀମାନଙ୍କୁ ପରିବର୍ତ୍ତନ କରାଯାଉ ବୋଲି ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଏ ଘଟଣାର ପ୍ରମୁଖ ସାକ୍ଷୀ ସ୍ୱର୍ଗତ ସୌମ୍ୟରଞ୍ଜନଙ୍କର ଯେଉଁ ସ୍ତ୍ରୀ ରହିଛନ୍ତି ବିଦ୍ୟାଭାରତୀଙ୍କୁ ପୁଲିସ ତଦନ୍ତକାରୀ ଦଳ 2-2 ଥର ପଚରାଉଚରା କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସତ ପଦାକୁ ଆସିପାରିନାହିଁ ଯାହା ଆମେ କହିପାରିବା ନାଲି ଫିତା ତଳେ ସୌମ୍ୟଙ୍କ କେସ୍ ରହିଯାଇଛି। ତ କେବେ ଏହି ସ୍ପଷ୍ଟ ହେବ, ସମସ୍ତଙ୍କୁ ସତ୍ୟ ସାମ୍ନାରେ ଆସିବ? କିନ୍ତୁ ଆ ଉପରେ ଜଣେ ବରିଷ୍ଠ ପୁଲିସ ଅଧିକାରୀଙ୍କ ସୂଚନା ଦେଇଛନ୍ତି ଯେ ତଦନ୍ତକାରୀ ଦଳର କୌଣସି ଅଧିକାରୀଙ୍କ ଉପରେ କୌଣସି ପ୍ରକାର ଚାପ ନାହିଁ ଏବଂ ସତ କଥା ହିଁ ଲୋକଲୋଚନକୁ ଆସିବ। ନିଶ୍ଚିତ ଭାବରେ ତଦନ୍ତ ଅଧିକାରୀ ହିଁ ଏହା କହୁଛନ୍ତି, କିନ୍ତୁ ସମସ୍ତଙ୍କର ଅପେକ୍ଷା କେବେ ପୁଲିସ ଧରିବ ଦୋଷୀକୁ ଆଉ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିବ ନା ସେମିତି ନାଲି ଖାତା ତଳେ ବା ନାଲି ଫିତା ତଳେ ରହିଯିବ ସୌମ୍ୟଙ୍କ କେସ୍, ଯେମିତି ବହୁତ କେସ୍ ସେମିତି ରହିଯାଇଛି। ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ରହିଛି, ସାରା ଓଡ଼ିଶାବାସୀ ହିଁ ଏହି ନ୍ୟୁଜ୍ ଉପରେ ନଜର ରଖିଛନ୍ତି, ନିଶ୍ଚିତ ଭାବରେ କେବେ ଦୋଷୀଙ୍କୁ ଦଣ୍ଡ ମିଳିବ। ତ ଆପଣମାନଙ୍କର କ'ଣ ଆଶା ରହିଛି, ନ୍ୟାୟ ମିଳିବ କି ନାହିଁ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।